ଯେଉଁ ଛୁଆମାନଙ୍କର ଟିକେ ପାଠ କମ୍ ହେଉଛି, ଧରନ୍ତୁ ଆପଣମାନଙ୍କର ତିନୋଟି ଛୁଆ, ଏଇ ତିନୋଟି ଛୁଆ ଭିତରୁ ଯୋଡ଼ିଏ ଛୁଆଙ୍କର ପାଠ ଭଲ ହେଉଛି, ଗୋଟିଏ ଛୁଆର ପାଠ ଭଲ ହେଉନି, ମନେ ରଖିପାରୁନି, ବାପା ମା ମାନେ ତାପରେ ବିଗୁଡ଼ୁଥିବେ, ଏ ତୁ ନଷ୍ଟ କରିଦେଲୁ, ଆରେ ପାଠ ପଢ଼, ମନ ଦେଇ ପାଠ ପଢ଼, ଯେତେ କହିଲେ ତାର ତ ହେଉନି, ତା କଲେ କ'ଣ ହେବ? ଯେଉଁମାନଙ୍କର ପାଠ ହେଉନି, ଠିକ୍ ସମୟରେ ସ୍ମରଣ ଶକ୍ତି ରହୁନି, ମୁଁ ସେମାନଙ୍କ ପାଇଁ ଏ ମନ୍ତ୍ରଟି କହୁଛି, ମନେ ରଖିବେ ଏ ମନ୍ତ୍ରଟି। ଆଜିର ସାଧୁବାଣୀର ଏ ଯେଉଁ ମନ୍ତ୍ର, ଯେଉଁ ମନ୍ତ୍ର ବଳରେ ମହାମୂର୍ଖ କାଳିଦାସ ମହାପଣ୍ଡିତ ହେଇଥିଲେ, ସେଇ ମନ୍ତ୍ର ନୀଳ ସରସ୍ୱତୀଙ୍କର ଗାୟତ୍ରୀ। କ'ଣ? ଓମ୍ କ୍ଳିଂ କୃଷ୍ଣାଇ କାମରୂପାଇ ଉଗ୍ରତାରାଇ ମାତ ନୀଳ ସରସ୍ୱତୀ ଭ୍ୟୋ ନମଃ। ଏଇ ଯେଉଁ ମନ୍ତ୍ରଟି, ଏଇ ମନ୍ତ୍ରଟିରେ ମୂର୍ଖ ମଧ୍ୟ ପଣ୍ଡିତ ହୁଏ। ହଁ, ଆଉ ଏଇ ମନ୍ତ୍ର ପାଠ କଲେ ଜଡ଼ା ମଧ୍ୟ କାବ୍ୟ କବିତା ଗାଏ। ସତ ଏ କଥା ଆପଣମାନେ ସବୁ ଜାଣିଛନ୍ତି। ଆଜିର ଯେଉଁ ମହାପଣ୍ଡିତ, ସମସ୍ତେ ଯାହାକୁ କହନ୍ତି ତାଙ୍କଠୁ ଭଳି ବଡ଼ ପଣ୍ଡିତ କେହି ନାହାନ୍ତି, କାଳିଦାସ, ଇଏ ବାସ୍ତବରେ ଜଣେ ମୂର୍ଖ ଥିଲେ, ତାକୁ ସମସ୍ତେ ଜାଣିଛନ୍ତି। ମୂର୍ଖ କାଳିଦାସ ପଣ୍ଡିତ ହେଲା, କିନ୍ତୁ ମୂର୍ଖ ଯେ ଇଏ କେମିତିଆ ମୂର୍ଖ ନା, ଇଏ ଯୋଉ ମୂର୍ଖ ଯିଏ ଲେଖାପଢ଼ା ନ ଶିଖିଥାଏ ତାକୁ କହନ୍ତି ମୂର୍ଖ। କିନ୍ତୁ କାଳିଦାସ ତାଠୁଁ ମଧ୍ୟ ଅଧିକ, ମାନେ କୋଉ ହାତରେ ଖାଆନ୍ତି ଇଏ ଜାଣିପାରିବନି। ବାପାଙ୍କ ନାଁ ସଦାଶିବ ରଥ ଶର୍ମା, କାଳିଦାସଙ୍କ ବାପା ଯିଏ ଉଜ୍ଜୟିନୀ। ଏ ଯୋଉ ବାପାଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ପୁଅ ଚିନ୍ତା କରି କରି ଯେତେବେଳେ କାଳିଦାସଙ୍କ ବାପା ଚାଲିଗଲେ, ରହିଲେ ମାଟିଏ ପୁଅଟିଏ। ମା ସବୁବେଳେ ପୁଅ ଚିନ୍ତାରେ, ସବୁବେଳେ କିଛି କରେନି, ହୁଣ୍ଡା। ମୂର୍ଖ ନୁହଁ ତ, ଆକୁ ହୁଣ୍ଡା ବୋଲି କହନ୍ତି। କିଛି କରେନି, ଯାହାଟେ କହିବ କିଛି ଜାଣିନି ସିଏ। ବାପା ଏଇଠି ବସିଥା, ସିଏ ବସିଥିବ, ଇଆଡ଼େ ପଳେଇବ, ଆ ସାଙ୍ଗରେ କଳି କଜିଆ, ତା ସାଙ୍ଗରେ ତାକୁ ପିଟିବ, ତାକୁ ମାରିବ। ଯେମିତି ହୁଣ୍ଡା ମାନେ ଯେମିତି ବ୍ୟବହାର କରନ୍ତି, ଇଏ ସେମିତି କିଛି ଜାଣେନି, ସଂସାର ବାବଦରେ କିଛି ଜାଣେନି, କିନ୍ତୁ ରୂପଟି ଭଲ, ମୋଟକାଟିଆ ରୂପଟି ଭଲ। ଦିନକୁ ଦିନ ମା ଚିନ୍ତିତା ହେଇ ପଡ଼ିଲେ, କ'ଣ କରିବେ ପୁଅ ପାଇଁ, ଉପାୟ କ'ଣ? ଏଣେ ରାଜକନ୍ୟା, ଉଜ୍ଜୟିନୀର ରାଜକନ୍ୟା ଇଏ ମହାପଣ୍ଡିତା ପଦ୍ମାବତୀ। କେତେ ସୁନ୍ଦର କଥାଟିଏ ଦେଖନ୍ତୁ, ମହାପଣ୍ଡିତା, ମହାଜ୍ଞାନୀ, କିନ୍ତୁ ଏ ଜ୍ଞାନ ଆଉ ପଣ୍ଡିତ ପଣିଆ ଯାହା ପାଖରେ ଥାଏ, ତା ପାଖରେ ଆଉ ଗୋଟେ ଜିନିଷ ଯୋଗ ହେଇଯାଏ। କ'ଣ ନା ସେଇଟା ହେଉଛି ଅହଙ୍କାର। ଯଦି ଟିକିଏ କିଏ ଚାରିପଦ ଜାଣିଗଲା, ଟିକିଏ କିଏ ପାଞ୍ଚ କଥା ଶିଖିଗଲା ନା, ତା ମନେ ମନେ ଆପେ ଆପେ ଚାଲି ଆସେ ଗୋଟେ ଜିନିଷ, ଅହଙ୍କାର। କ୍ଷମା କରିବେ ଆଜ୍ଞା, ଏଇ ଅହଙ୍କାରଟାକୁ ଦୂରେଇ ଦିଅନ୍ତୁ। ୟାର ଅହଙ୍କାର ବି ନିଶ୍ଚିତ ଆସିବା ସ୍ୱାଭାବିକ। ଏତେ ବଡ଼ ପଣ୍ଡିତା, ଏତେ ବଡ଼ ଜ୍ଞାନୀ ପଦ୍ମାବତୀ ସମସ୍ତଙ୍କୁ ଆଉ ମଣିଷ ଦୃଷ୍ଟିରେ ଦେଖିଲାନି, ଏତେ ଅହଙ୍କାର ଆସିଗଲା ଏବଂ ଗୋଟେ ଜିଦ୍ଦି ଧରିଲା, ମୁଁ ତାକୁ ହିଁ ବିବାହ କରିବି। କାହାକୁ? ଯିଏ ମୋତେ ଜ୍ଞାନରେ ପରାସ୍ତ କରିଦେବ, ମୁଁ ତାକୁ ହିଁ ବିବାହ କରିବି। ପାଠରେ ଯିଏ ମୋତେ ପରାସ୍ତ କରିଦେବ, ଏତେ ପଢ଼ିଛି। ସବୁ ପଣ୍ଡିତମାନେ ଆସିଲେ ଏବଂ ପଣ୍ଡିତମାନେ ସମସ୍ତେ ହାର ମାନିଲେ। ହାରିଗଲେ ସିନା, ହାରିଗଲା ପରେ ହେଲେ ପଳାନ୍ତେ, କିନ୍ତୁ ନା, ଏ ପଦ୍ମାବତୀ ଯୋଉ ପଣ୍ଡିତ ହାରିଯାଏ ତାକୁ ବହୁତ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରନ୍ତି, ଅପମାନ ଦିଅନ୍ତି। ପଣ୍ଡିତମାନଙ୍କୁ ବହୁତ ବାଧେ, ବହୁତ। ସବୁ ପଣ୍ଡିତମାନେ ଏକାଠି ହେଇ ମନ ଦୁଃଖରେ ଯାଉଛନ୍ତି। ଏଇ ସମୟର କଥା କ'ଣ ଦେଖିଲେ ଆପଣମାନେ ସବୁ ଜାଣିଛନ୍ତି କାଳିଦାସ। ଗୋଟେ ଛୋଟ କଥା ଆଜ୍ଞା, ଆ ନାଁଟା କାଳିଦାସ କାହିଁକି? ଇଏ ତ ସରସ୍ୱତୀଙ୍କ ବରପୁତ୍ର, ତାହେଲେ ସରସ୍ୱତୀ ଦାସ ହବା କଥା, କାଳିଦାସ କାହିଁକି ଆଙ୍କ ନାଁ ହେଇଛି? ଆଜ୍ଞା, ସଦାଶିବ ରଥ ଶର୍ମା କାଳିଦାସଙ୍କର ବାପା ଯିଏ, ପିଲାଛୁଆ ହେଲେନି, ମା କାଳୀଙ୍କର ମନ୍ଦିରରେ ଅଧିଆ ପଡ଼ିଥିଲେ ଏବଂ କାଳୀଙ୍କ ପ୍ରସାଦରୁ ଏ ପୁଅଟି ତାଙ୍କୁ ପ୍ରାପ୍ତ ହେଇଥିଲା। ସେଇଥିପାଇଁ ତାଙ୍କ ନାଁ ରଖିଥିଲେ କାଳିଦାସ, ମା କାଳୀଙ୍କର ଦାସ ଇଏ, ସେଇଥିପାଇଁ ନାଁଟି ରହିଥିଲା। ଯାହା ହଉନା କାହିଁକି, ବ୍ରାହ୍ମଣମାନେ ସମସ୍ତେ ଅପମାନିତ ହବା ପରେ ଯେତେବେଳେ ଫେରିକି ଯାଉଛନ୍ତି, ଗଲାବେଳେ ଦେଖିଲେ ସେଇଦିନ ପ୍ରଥମ କାଳିଦାସର ମା ସେଦିନ ସକାଳେ କାଳିଦାସକୁ ଡାକିଲେ, କହିଲେ ପୁଅ, ଆରେ ତୁ କିଛି ତ କାମ କରୁନୁ, ତୋ ବାପା ତ ଚାଲିଗଲେ, ପରିବାରର ବୋଝ ମୋ ମୁଣ୍ଡ ଉପରେ, ମୁଁ ବୁଢ଼ୀ ମଣିଷ, କୁଆଡ଼େ କ'ଣ କୋଉଠୁ ଆଣିକି ତତେ ଦେବି ଖାଇବାକୁ? ଆରେ ତୁ କେମିତି ମଣିଷ ହବୁ କହ। କାଳିଦାସ କିଛି ବୁଝିପାରୁନାହାନ୍ତି। କହିଲା, ମା, ତୁ କ'ଣ କହୁଛୁ? ମୁଁ କିଛି ବୁଝିପାରୁନି। କହିଲା, ଆରେ କିଛି ନ କର ପଛେ ଟିକେ ଯା, ଦି ଖଣ୍ଡ କାଠ ହେଲେ ଧରିକି ଆ ଜଙ୍ଗଲରୁ, ଯା। ଆରେ ରୋଷେଇ ହବ କେମିତି? ଯା। ମା କଥା ମାନି ସେଇଦିନ ପ୍ରଥମ ଥର ପାଇଁ, ଯିଏ କିଛି କାମ କରେନି, କାଳିଦାସ ପ୍ରଥମ ଥର ପାଇଁ ଜଙ୍ଗଲକୁ ଗଲେ କାଠ ଆଣିବାକୁ। କେମିତି କାଠ ହାଣନ୍ତି ମଧ୍ୟ ଜାଣିନାହାନ୍ତି, କାଠ କେମିତି ଧରନ୍ତି ଜାଣିନାହାନ୍ତି। ତେଣୁ କରିବେ କ'ଣ? ଗଛ ଉପରକୁ ଚଢ଼ିଗଲେ। ଚଢ଼ିକି ଗୋଟେ ଡାଳରେ ବସି ପଡ଼ିଲେ, ଅଗପଟରେ ବସିଲେ, ମୂଳକୁ ହାଣିଲେ। ତେଣୁ ହାଣୁଛନ୍ତି, ଏ ପଣ୍ଡିତମାନେ ସେଇ ବାଟ ଦେଇକି ଯାଉଥିଲେ। ଅନେଇଲେ, କହିଲେ, ଆରେ ଏଇଟା ଏଇଖିଣା ପଡ଼ିବ, ଏଇଖିଣା ପଡ଼ିବ। ଏ ବାବା, ଏଇ ଓହ୍ଲେଇଆ, ଓହ୍ଲେଇଆ ଗଛରୁ। ଆରେ ତୁ ଯେମିତି ବସିଛୁ, ଆରେ ପଡ଼ିଯିବୁ, ଓହ୍ଲା। ଏ କାଳିଦାସ ଗଛ ଉପରେ ଥାଇ କହୁଛୁ। କହିଲା, ମୁଁ ପଡ଼ିଲି ତମର କ'ଣ ଗଲା? କହିଲା, ନାଇଁ ନାଇଁ, ଆରେ ମୁଁ ତୁ ଆଗ ଓହ୍ଲେଇଆ, ଆମ କଥା ମାନେ। ଏଇ ପଣ୍ଡିତ ମାନେ ଡାକୁଛନ୍ତି। କାଳିଦାସ ଗଛରୁ ବହୁ କଷ୍ଟରେ ଓହ୍ଲେଇଲା। ସିଏ ଓହ୍ଲେଇଛି କି ନାହିଁ, ଦେଖିଲା ଯୋଉ ଡାଳ ଖଣ୍ଡା ହାଣୁଥିଲା ସେ ତ ତିନି ଭାଗ ଭଳିଆ ହଣା ହେଇଯାଇଥିଲା ନା। ସେ ଓହ୍ଲେଇ ପଡ଼ିଛି କି ନାହିଁ, ସେ ଡାଳ ଖଣ୍ଡା ଭାଙ୍ଗି ପଇଲା। କାଳିଦାସ କହିଲା, ନାଇଁ, ଏମାନେ ସତ କହୁଛନ୍ତି। ପଚାରିଲେ ପଣ୍ଡିତ ମାନେ, ଆରେ ତୋ ନାଁ କ'ଣ? ନା, ମୋ ନାଁ କାଳିଦାସ। ତା ସହିତ କଥା ହବା ପରେ ଜାଣିପାରିଲେ ଏଇଟା ଗୋଟେ ନିପଟ ବୋକା ଆଉ ମୂର୍ଖ ଦିଟାଙ୍କ। ମୂର୍ଖ ତ ମୂର୍ଖ, ବୋକାଟାଏ ମଧ୍ୟ। କଲେ କ'ଣ? କହିଲେ, ଆମ ସାଙ୍ଗରେ ଯିବୁ? ପ୍ରସ୍ତୁତି ପର୍ବ କରେଇଦେଲେ। ଯୋଉ ପ୍ରସ୍ତୁତି ପର୍ବ, କିଛି କହିବୁନି, କିଛି କହିବୁନି, ମୌନ ହେଇଥିବୁ, ଠାରିକି ଯାହା କହିବୁ ମନେ ରହିଲା, କିଛି ପାଟି ଖୋଲିବୁନି, ବାସ୍। ତାକୁ ଧରିକି ନେଇ ପହଞ୍ଚେଇ ଦେଲେ ସଭାରେ। ପଦ୍ମାବତୀକି ଡାକିଲେ, ରାଜକନ୍ୟା, ଜଣେ ଉନ୍ନତ ମାନର ପଣ୍ଡିତ ଆମେ ଆଣିଛୁ, ଯୋଉ ପଣ୍ଡିତ ହିମାଳୟରେ ତପସ୍ୟା କରିକି ଆସିଛନ୍ତି ଏବଂ ତାଙ୍କର ମୌନ ବ୍ରତ। ସିଏ ମାସ ସାରା କଥାବାର୍ତ୍ତା କରିବେନି। ମୌନ ବ୍ରତ ସରି ଆସିଲାଣି, ବ୍ରତ ତାଙ୍କର ଏବେ ପୂର୍ଣ୍ଣ ହେଇଯିବ, କିନ୍ତୁ ଆଜି ସିଏ ମୌନ ରହିବେ। କ'ଣ କରିବା? ନା, ଠାରିକି ପଚାରିକି, ଠାରିକି ବୁଝିବ, ଯାହା ଯେମିତି କରିବ। ଠିକ ଅଛି। ଯେତେବେଳେ କାଳିଦାସଙ୍କୁ ପଣ୍ଡିତ ବେଶରେ ବସେଇ ଦେଲେ, କାଳିଦାସଙ୍କର ତ ରୂପଟି ଅଛି ନା, ସୁନ୍ଦରିଆ ରୂପଟେ, ତେଣୁ ଯିଏ ଦେଖିବ ମଧ୍ୟ ପସନ୍ଦ କରିବ। ପଦ୍ମାବତୀ ଯେତେବେଳେ ଚାହିଁଲେ, ମନେ ମନେ ଭାବିଲେ, ହଁ, ରୂପଟି ଭଲ, ଭଲ ଦେଖାଯାଉଛନ୍ତି, ନିଶ୍ଚିତ ଭଲ ପଣ୍ଡିତ ଜଣେ ହେଇଥିବେ, ଦେଖିବା, ବୁଝିବା। ମୁହାଁମୁହିଁ ବସିଲେ। ସଭାସଦ, ପାରିଷଦ ବର୍ଗ ସମସ୍ତେ ବସିଛନ୍ତି, ରାଜା ବସିଛନ୍ତି, ସମସ୍ତେ ଦେଖୁଛନ୍ତି ଜଣେ ବିଶିଷ୍ଟ ପଣ୍ଡିତ ଆସିଛନ୍ତି ହିମାଳୟରୁ, ଆଜି ଯୁକ୍ତି ହବ ରାଜକନ୍ୟାଙ୍କ ସହିତ। ସମସ୍ତେ ବସିଛନ୍ତି। ପଦ୍ମାବତୀ ପ୍ରଥମେ ଆରମ୍ଭ କଲେ କ'ଣ? ଗୋଟେ ଆଙ୍ଗୁଳି ଦେଖେଇଲେ। ଆର ଅର୍ଥ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇ ଦେଲେ, କାଳିଦାସ ମନେ ମନେ ଭାବିଲେ, ଇଏ ତ କିଛି ଜାଣନ୍ତିନି ନା। କହିଲା, କ'ଣ ତୁ ମୋ ଗୋଟେ ଆଖି ଫୁଟେଇ ଦେବୁ? ଆଁ, ଯଦି ଗୋଟେ ଆଖି ତୁ ମୋର ଫୁଟେଇ ଦେବୁ, ମୁଁ ତ ଦିଟା ଆଖି ଫୁଟେଇ ଦେବିନି କି? କାଳିଦାସ ଦେଖେଇ ଦେଲେ ଏମିତି ଦିଟା ଆଙ୍ଗୁଳି। କିନ୍ତୁ ରାଜକନ୍ୟା ଭାବିଲେ, ଇଏ ଉତ୍ତର ଠିକ ଦେଲେ। ବ୍ରହ୍ମ ସିନା ଏକ, କିନ୍ତୁ ଖେଳଟା ହୁଏ ଦୁଇରେ, ଜୀବ ପରମ। ଏଁ, ଭାଗବତ କହିନି? ପଦ୍ମାବତୀ ଚିନ୍ତା କରୁଛନ୍ତି, ବ୍ରହ୍ମ ଯେ ବେନି ଭାଗ କଲା। ପଦ୍ମାବତୀ ଭାବିଲେ, ଜୀବ ପରମ ବୋଲାଇଲା। ଇଏ ଠିକ ପଣ୍ଡିତ, ଇଏ ଠିକ ଜାଣିଛନ୍ତି, ତତ୍ଵ କଥା ଜାଣନ୍ତି। ପଦ୍ମାବତୀ ଭାବିକି ତିନିଟା ଆଙ୍ଗୁଳି ଏମିତି ଦେଖେଇଦେଲା, ତିନି। କାଳିଦାସ କହିଲେ, ଓହୋ, ତୋର ତିନି ଥିଲେ ମୋର ଚାରି ନାହିଁ କି? ଚାରି ଆଙ୍ଗୁଳି ଦେଖେଇଦେଲେ। ପଦ୍ମାବତୀ ତିନି ଆଙ୍ଗୁଳି କାହିଁକି ଦେଖେଇଲେ? ନା, ସତ, ରଜ, ତମ, ତିନୋଟି ଆଙ୍ଗୁଳି ଦେଖେଇଦେଲେ। ଯଦି ତିନି ଆଙ୍ଗୁଳି, ଇଏ ଚାରି ଆଙ୍ଗୁଳି ଦେଖେଇଦେଲେ, କଣ ତା ଅର୍ଥ? ନା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଆଙ୍ଗୁଳି ଦେଖେଇଦେଲେ। କହିଲେ, ନାଇଁ, ଇଏ ଠିକ ଜାଣିଛନ୍ତି, ଇଏ ଠିକ ଜାଣିଛନ୍ତି। ତେଣୁକରି ପଦ୍ମାବତୀ ପାଞ୍ଚଟି ଆଙ୍ଗୁଳି ଏମିତି ଦେଖେଇଦେଲେ, ଏମିତି, ମାନେ ପାଞ୍ଚ ମନ, ଅମନ, କୁମନ, ବିମନ, ସୁମନ, ମନ, ପାଞ୍ଚଟି ଆଙ୍ଗୁଳି ଦେଖେଇଦେଲେ। ଯେତେବେଳେ ପାଞ୍ଚଟି ଆଙ୍ଗୁଳି ଦେଖେଇଲେ, କାଳିଦାସ କହିଲେ, ଓହୋ, ତୁ ପାଞ୍ଚ ଆଙ୍ଗୁଳା ଦେଖଉଛୁ, ମତେ ଚାପୁଡ଼ା ମାରିବୁ ବୋଧେ? ନାଇଁ, ତୁ ଝୁଅ ପିଲାଟା, ମତେ ଚାପୁଡ଼ା ମାରିବୁ? ମୋ ପାରେ ବିଧା ନାହିଁ କି? ଏମିତି ବିଧା ଦେଖେଇଦେଲେ। କହିଲେ, ମୁଁ ବିଧା ମାରିଦେବି। କିନ୍ତୁ ଝିଅ ବୁଝିଲା, ଅର୍ଥ ଠିକ ହେଇଗଲା। କେମିତି? ପାଞ୍ଚ ମନ, ଏଇ ପାଞ୍ଚ ମନକୁ ଆୟତ୍ତ କରିବା ପାଇଁ ଗୋଟାଏ ଯୋଗ ଅଛି। ଏ ଯୋଗଟାର ନାଁ ମୁଷ୍ଟିକ ଯୋଗ ସାଧନା। ମୁଷ୍ଟିକ ଯୋଗ ସାଧନା, ପାଞ୍ଚଟା ଆଙ୍ଗୁଳିକୁ ଏକ କରିଦେଲେ, ପାଞ୍ଚଟା ମନକୁ ଏକ କରିଦେଲେ ସେ ଗୋଟେ ଯୋଗ ସୃଷ୍ଟି ହୁଏ। ଏ ଯୋଗର ନାଁ ମୁଷ୍ଟିକ ଯୋଗ ସାଧନା। କହିଲା, ଆରେ ହେ, ଏ ତ ଭଲ ପଣ୍ଡିତ। ଆଖି ବୁଜି କିଛି ଆଉ ନ ଭାବି ତାଙ୍କରି ବେକରେ ଫୁଲମାଳିଟି ଲମ୍ବେଇ ଦେଲା, ବାସ୍। ବାହାଘର ସରିଗଲା। ଆଜି ଚତୁର୍ଥୀ ରାତ୍ରି, ଅସଲ ପରୀକ୍ଷାର ରାତି ହେଉଛି ଆଜି। କାଳିଦାସଙ୍କୁ ଗଲେ, ନେଇଗଲେ, ବସେଇଦେଲେ ନେଇକି। ଗଜଦନ୍ତ ପଲଙ୍କ, ଫୁଲମାଳ ସଜା ହେଇଛି, ସବୁ ହେଇଛି। କାଳିଦାସ ବସିଛନ୍ତି। ଯେତେବେଳେ ପଦ୍ମାବତୀ ସହିତ ପ୍ରଥମ ଭେଟ ହେଲା, ସେଦିନ ସିନା ମୌନ ଥିଲେ ନା, ଆଉ ତ ମୌନ ବ୍ରତ ଆଜି ନାହିଁ ନା, ଆଜି କଥା ହେବେ। ପଦ୍ମାବତୀ ମନ ବି ଉତ୍ସାହ, ଏଡ଼େ ବଡ଼ ପଣ୍ଡିତ ମୋ ସ୍ୱାମୀ, ମୁଁ ଆଜି ତାଙ୍କ ସହିତ କଥା ହେବି। ଆଜି ଚତୁର୍ଥୀ ରାତ୍ରି, ପ୍ରଥମ ମିଳନର ରାତ୍ରି। ସବୁ ପୁରୁଷ ସବୁ ସ୍ତ୍ରୀଙ୍କ ପାଇଁ ଯୋଉ ଯୋଉ ରାତିଟି ବହୁତ ମହତ୍ଵ ରଖିଥାଏ, ସେଟା ହେଉଛି ଆଜି ରାତି। ତେଣୁ ବସିଗଲେ ସାମ୍ନାସାମ୍ନି। ସାମ୍ନାସାମ୍ନି ବସିବା ପରେ ପରେ ପଚାରିଦେଲେ। ହଠାତ୍ ଇଏ ଚିନ୍ତା କରୁଛନ୍ତି ସ୍ୱାମୀ ମୁହଁରୁ କିଛି ଶୁଣିବେ ନା, କିନ୍ତୁ କିଛି ଇଏ ତ ଚୁପକି ବସିଛନ୍ତି, ଜାଣିଛନ୍ତି ମୁଁ ଯଦି କିଛି କହିଦେବି ଭୁଲ ହେଇଯିବ। କିନ୍ତୁ ପଦ୍ମାବତୀ କେମିତି ଶୁଣିବ ତା ସ୍ୱାମୀ ମୁହଁରୁ କଥା, ଏଇଆ ଚିନ୍ତା କରି କରି କ'ଣ ଗୋଟେ ପଚାରିବ ପଚାରିବ ଏମିତି ଭାବି ଭାବି କ'ଣ ପଚାରିଲା ଦେଖନ୍ତୁ। ପଦ୍ମାବତୀ ପଚାରିଲା, ସ୍ୱାମୀନ, କିଛି କୁହନ୍ତୁ, ଧୀରି କାହିଁ ବସିଛନ୍ତି? ଇଏ କିଛି କହୁନି, ଚୁପକି ବସିଛି। ତ ଜାଣିଛି ମୁଁ ଯାହା କହିବି ଭୁଲ ହବ। ଇଏ କିଛି କହୁନି, ଏଡ଼େ ବଡ଼ ପଣ୍ଡିତା ଝିଅ। ହଠାତ୍ ଗୋଟେ ଓଟଟେ ବୋବେଇଲା। ଯେତେବେଳେ ଓଟଟେ ବୋବେଇଲା, ପଦ୍ମାବତୀକୁ ମୌକା ମିଳିଲା। ପଚାରିଲା, ସ୍ୱାମୀନ, କହ ରାବତୀ, ମାନେ କିଏ ରାବୁଛି? ଇଏ କହିଲା, ଅଡ଼ୁଆ ହେଇଗଲା, ମରିଗଲା ମଣିଷ, ଅଡ଼ୁଆ ହେଇଗଲା, କ'ଣ କରିବି? ଓଟକୁ ତ ସଂସ୍କୃତରେ କ'ଣ କହନ୍ତି ମୁଁ ଜାଣିନି, ମୁଁ କ'ଣ କହିବି କ'ଣ କହିବି? କହିଲେ ଉଟ୍ର। କହିଲା କ'ଣ ଉଟ୍ର? ଭୁଲ ହେଇଗଲା। ପୁଣି ଥରେ ମୋ ଶୁଣିବାରେ ବୋଧେ ଭୁଲ। ପଦ୍ମାବତୀ ଆଉ ଥରେ ପଚାରିଲା, ସ୍ୱାମୀନି କହ ରାବତୀ। ଇଏ ଉଟ୍ର ନ କହିକି ବୋଧେ ଭୁଲ ହେଇଗଲା, କହିଲା ଉଷ୍ଟ ଉଷ୍ଟ। କହିଲା ଆରେ ଇଏ ବି ଭୁଲ। ଯେତେବେଳେ ଜାଣିପାରିଲା ତା କଥାରୁ ଇଏଟା ମୂର୍ଖ ବୋଲି, ପଦାଘାତ କରି ଗଳାରେ ଧକ୍କା ଦେଇ ଚତୁର୍ଥ ରାତ୍ରି ଘରୁ ବାହାର କରିଦେଲା। ଏବଂ ବାହାର କରିଦେଲା ବେଳେ ଚାରିଟା ଶବ୍ଦ ପଚାରିଥିଲା ପଦ୍ମାବତୀ। କ'ଣ? ଅସ୍ତି, କଶ୍ଚିତ, ବାଘ, ବିଶେଷ। ଅସ୍ତି ମାନେ ଅଛି, କଶ୍ଚିତ ମାନେ କିଛି, ବାଘ ମାନେ କଥା ଏବଂ ବିଶେଷ। ତୁମର ମତେ ବିଶେଷ କଥା କିଛି କହିବାର ଅଛି କି? କାଳିଦାସ ଏମିତି ମୁଣ୍ଡ ହଲେଇ ଦେଲା, ବିଦା କରିଦେଲା, ଯା। ଚିନ୍ତା କଲା ମୂର୍ଖ କାଳିଦାସ, ଏ ଜୀବନ ରଖି ଲାଭ କ'ଣ? କ'ଣ କରିବେ ଜୀବନ ରଖି? ଏମିତିଆ ବେଳରେ ଜନ୍ମ ହେଇଥିଲି, ମୋ ବାପା ମୋତେ ଛାଡ଼ିକି ଚାଲିଗଲେ, ମାର ବୋଝ ହେଇକି ମୁଁ ରହିଛି, ମୁଁ ହୁଣ୍ଡା, ମୁଁ ଜଡ଼ା, ମୁଁ କିଛି ଜାଣେନି ସଂସାର ବାବଦରେ। ସ୍ତ୍ରୀଟିକୁ ବାହାହେଲି, ସିଏ ମୋତେ ଗୋଇଠା ମାରିକି ଚତୁର୍ଥୀ ଘରୁ ବିଦା କରିଦେଲା। କ'ଣ ଅଛି ମୂଲ୍ୟ? ଚାଲିଲା ଅନ୍ଧାର ରାତ୍ରି, କୁଆଡ଼େ ଯାଉଛି ନିଜେ ଜାଣେନି। ସରସ୍ୱତୀ କୁଣ୍ଡ, ସେଇଠି ଯାଇକି ପହଞ୍ଚି ଯେତେବେଳେ ଆତ୍ମବିସର୍ଜନ ପାଇଁ ପ୍ରସ୍ତୁତ ହୁଅନ୍ତି, ହଠାତ୍ ହେ ମା ସରସ୍ୱତୀ ମୁଣ୍ଡିଆଟେ ମାରି ଯେତେବେଳେ ଡେଇଁ ପଡ଼ିବାକୁ ଯାଆନ୍ତି, ମୂର୍ତ୍ତି ଆବିର୍ଭୂତ ହେଇଗଲେ। ବାବା, ବ୍ୟସ୍ତ ହନି, ମୁଁ ଯାହା କହୁଛି ଶୁଣ। ନା କ'ଣ ମା, କିଏ ତୁ? ମୁଁ ସରସ୍ୱତୀ। ଯା, ଏ କୁଣ୍ଡରେ ବୁଡ଼ିବୁ ଉଠିବୁ, ବୁଡ଼ିବୁ ଉଠିବୁ, ବୁଡ଼ିବୁ ଉଠିବୁ। ଇଏ ଯେତେ ଥର ବୁଡ଼େ ଦି ମୁଠାରେ ଦି ମୁଠା ପଙ୍କ ଧରିକି ଉଠେ, ଯେତେ ଥର ବୁଡ଼େ ଦି ମୁଠା ପଙ୍କ। ମା ସରସ୍ୱତୀ କହିଲେ, 7 ଥର ବୁଡ଼ିବା ପରେ 7 ମୁଠା ପଙ୍କ ବାହାରିବା ପରେ ଆଉ ତ କିଛି ନାହିଁ, ଏଇଥରକ ବୁଡ଼। ପୁଣି ଥରେ ବୁଡ଼ିକି ଯେତେବେଳେ ପୁଣି ଥରେ ଉଠିଲା, ଦି ହାତରେ ଦିଟା ପଦ୍ମ, ଗୋଟେ ହାତରେ ପଦ୍ମ ଫୁଲ, ଗୋଟେ ହାତରେ କଇଁ ଫୁଲ। କହିଲେ, ତୋର 7 ଜନ୍ମ ମୂର୍ଖତା ଦୋଷ ଥିଲା ରେ, କଟିଗଲା, କଟିଗଲା। ଏଇଥର ଶ୍ଲୋକଟିଏ ଗାଇଲୁ। ପ୍ରଥମ କାଳିଦାସ ଗାଇଲେ, ପଦ୍ମ ମୀମ ମମ ଦକ୍ଷିଣ ହସ୍ତେ ବାମ କରେ ଲସଦୁତ୍ପଳ ବେବಂ ବ୍ରହି କିମଚ୍ଛସି ପଙ୍କଜ ନେତ୍ରେ କର୍କଟ ନାଳ ସ କକଶ ନାଳ କାମ। ପଣ୍ଡିତ ହେଲା, ଜ୍ଞାନୀ ହେଲା ଏବଂ ମାକୁ ବେଶ୍ୟା ଭଳି ବର୍ଣ୍ଣନା କରିବା ପରେ ସରସ୍ୱତୀ ଅଭିଶାପ ଦେଇଥିଲେ, ବେଶ୍ୟା ଘରେ ତୋ ଜୀବନ ଯିବ। ଲକ୍ଷେ ହୀରା ବେଶ୍ୟା ଶେଷରେ କାଳିଦାସକୁ ହିଁ ମାରିଲା ଏବଂ କାଶୀନଗରକୁ ଯିବୁନି, ସେ ଅନେକ କଥା, ଅଲଗା କଥା। ପୁଣି ଫେରିବା ପରେ ପୁଣି ପରାସ୍ତ କରିଥିଲା ପଦ୍ମାବତୀ କି। ଏଇ କାଳିଦାସ ପଣ୍ଡିତ ପରାସ୍ତ କରିଥିଲେ ପଦ୍ମାବତୀ କି। ଏବଂ ପଦ୍ମାବତୀ ଶେଷରେ ଯେଉଁ ଚାରିଟା ଶବ୍ଦ କହିଥିଲେ, ଏଇ ଚାରିଟା ଶବ୍ଦରେ ଚାରିଟା କାବ୍ୟ ରଚନା କରିଥିଲେ, ଅସ୍ତି, କଶ୍ଚିତ, ବାଘ, ବିଶେଷ। କ'ଣ? କାହିଁକି ଏ କଥା କହିଲେ ଆଜ୍ଞା? କାଳିଦାସ ମହାମୂର୍ଖରୁ ପଣ୍ଡିତ ହେଇଗଲେ। ଏଇ ଯେତିକି ଛୁଆ ମାନେ ସବୁ ସରସ୍ୱତୀ ପୂଜା କରୁଛନ୍ତି, ଗଣେଶ ପୂଜା କରୁଛନ୍ତି, ବାପାରେ ସବୁ ମନ ଦେଇକି ପୂଜା କରୁଛ, ଗଣେଶଙ୍କୁ ପୂଜା କରୁଛ, ସରସ୍ୱତୀଙ୍କୁ ପୂଜା କରୁଛ, କଣ ପାଇଁ? ଖାଲି ଆମର ପାଠ ଭଲ ହବ। ବାପା, ଗଣେଶ ଯିଏ ନ ପଢିବ, ଗଣେଶ ତାକୁ ପାଠ ଦେଇପାରିବେନି। ଯିଏ ପାଠ ନ ପଢିବ ସରସ୍ୱତୀ ବି ତାକୁ ପାଠ ଦେଇପାରିବେନି। କିନ୍ତୁ ପାଠ ପଢ, ମନ ଦେଇକି ବିଦ୍ୟା ଅଧ୍ୟୟନ କର ଏବଂ ଏ ଆଜିର ଯୋଉ ମନ୍ତ୍ରଟି, ଓମ୍ କ୍ଲିଂ କୃଷ୍ଣାଇ କାମ ରୂପାଇ ଉଗ୍ରତାରାଇ ମାତ ନୀଳ ସରସ୍ୱତୀ ଭ୍ୟୋ ନମଃ। ଏଇଟା ସରସ୍ୱତୀ, ନୀଳ ସରସ୍ୱତୀଙ୍କର ଗାୟତ୍ରୀ। ଏଇ ମନ୍ତ୍ର ଯଦି ପ୍ରତିଦିନ ପାଠ କରେ, ସ୍ମରଣ ଶକ୍ତି ଶକ୍ତିଶାଳୀ ହେଇଯାଏ। ସ୍ମରଣ ଶକ୍ତି, ମେମୋରିଟା ଭଲ କାମ କରେ। ତେଣୁକରି ଛୁଆମାନଙ୍କର ପାଠ ମନେ ରହେ। ଏ ମନ୍ତ୍ର ପଢିବା ଉଚିତ। ସବୁ ଛୁଆମାନେ ଏ ମନ୍ତ୍ର ପାଠ କରିବା ଉଚିତ, ଯୋଉ ମନ୍ତ୍ରକୁ ପାଠ କରିବା ପରେ କାଳିଦାସ ମଧ୍ୟ ମହାମୂର୍ଖ ଥିଲେ, ଏଡେ ବଡ ବିଦ୍ୱାନ, ଏଡେ ବଡ ପଣ୍ଡିତ ହେଇଯାଇ ପାରିଥିଲେ। ସେଇ କାଳିଦାସ କଥାରେ କହନ୍ତିନି, କାଳିଦାସ ମହାପଣ୍ଡିତ, ଖାଉଥିଲେ ସଦା ପାନ ଗୁଣ୍ଡିତ, ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ, ଭବଭୂତିଙ୍କୁ ଯେ ଦେଲେ ଭଣ୍ଡିତ, କାଳିଦାସ ମହାପଣ୍ଡିତ। ଯୋଉ ମା ସରସ୍ୱତୀଙ୍କ ଦୟାରୁ କାଳିଦାସ ମହାପଣ୍ଡିତ ହେଲେ, ସବୁ ଛୁଆମାନେ ଯଦି ସେଇ ସରସ୍ୱତୀଙ୍କର ଉପାସନା କରନ୍ତି ଏବଂ ଏଇ ମନ୍ତ୍ର ଯଦି ପ୍ରତିଦିନ ପାଠ କରନ୍ତି, ନିଶ୍ଚିତ ପାଠ ଭଲ ହବ, ପଣ୍ଡିତ ହେଇପାରିବ।